ଆଜି ଆମେ ଦେଖିବା ଭୀମ ଭୋଇ ସ୍ମୃତିପୀଠ କନ୍ଧରା। ଛୋଟିଆ ପାର୍କ ଗୋଟେ ଅଛି, ମିନି ପାର୍କ। ଆମ୍ବ ଗଛ, ଆମ୍ବ କେତେ କେତେ ବଉଳ ଆସିଛି। ପୋଖରୀଟେ ବି ଅଛି, ଛୋଟ ପୋଖରୀଟେ। ଅଲେଖ ଶରଣମ ସ୍ମୃତି କୂପ, ଯେଉଁଥିରେ କି ଭୀମ ଭୋଇ ଯେଉଁ କୂପରେ ପଡ଼ି ଯାଇଥିଲେ ବୋଲି କହନ୍ତି, ସେଇ କୂପଟା ଏଇଠି ଅଛି। ଆଗ ପୁରା ମେଲା ଥିଲା, କିନ୍ତୁ ଏବେ ଆଉ ଯେମିତି କେହି ନ ପଡ଼ନ୍ତି ତାର ସୁରକ୍ଷା ପାଇଁ ଲାଗିଛି ଲାଇଟ୍ ଗୁଡ଼ାଏ ବି ସିଷ୍ଟମ୍ ଅଛି ଏଠି। ଏବେ ବହୁତ ସଜେଇ ହେଇଗଲାଣି, ଏଇଟା ପୁରା ଛାତ ପଡ଼ିଯାଇଛି, ଚାରି ପାଖରେ ପୁରା ଏଇଟା ଗ୍ରିଲ୍ ଫ୍ରିଲ୍ ଲାଗିଛି। ଦେଖିବା ଭିତରକୁ ଯାଇକିନା। ଏଟା ତା ଚାରି ପାଖ ତିନିଟା ଷ୍ଟେପ୍ରେ ବାଡ଼ା ଦିଆହେଇଛି। ଏଟା ଗୋଟେ ପୁଣି ଏଇଠି ତିନିଟା ଷ୍ଟେପ୍ରେ ଅଛି। ତ ଭିତରକୁ ଯିବା ଦେଖିବା। ଏଇଟା ତାର ମେନ୍ ଗେଟ୍। ଭିତରକୁ ଆସିଲୁ, ଆସିଲା ପରେ ଏଠି ଘଣ୍ଟି ଅଛି ଆଉ ଏଠି ଲାଇଟ୍ ଲାଗିଛି। କୂଅ ଭିତରଟା ଦେଖିବା। ଆରେ ବାପରେ, ପାଣି ଅଛି, କେତେ ପାଣି ଅଛି ଏଠି। ଏବେ ଲୁହା ଛଡ଼ ଦେଇକି ରଖିଛନ୍ତି ବୋଧେ, କିଏ କ'ଣ ଇଏ ହେଲେ କି ଆସି ବି ପାରିବେ। ଏଇ କୂପରେ ଭୀମ ଭୋଇ ପଡ଼ିଥିଲେ ବୋଲି କହନ୍ତି, କିନ୍ତୁ ଆମେ ତ ଜାଣିନୁ। ଆପଣମାନେ ଜାଣିଥିଲେ କମେଣ୍ଟରେ କହିବେ। ଇଏ ହେଲେ ଭୀମ ଭୋଇ। ଏଟା ଭୀମ ଭୋଇଙ୍କର ମନ୍ଦିର। ମୁଁ ତ ଏଇଟା ପ୍ରଥମ ଥର ଆସିଛି। ଆପଣମାନେ କିଏ କେବେ ଆସିଥିଲେ କମେଣ୍ଟରେ କହିବେ। ତ ଯିବା ଏବେ, ଏଇଟା ଖାଲି ଦେଖିବା ପାଇଁ ଆସିଥିଲି। ମୁଁ ତ ଦେଖିଲି, ଆପଣମାନେ ଦେଖିକି କହିବେ ଆଉ ଆସିକି ଥରେ ବୁଲିକି ଯାଆନ୍ତୁ। ଏଇଟା ଛୋଟ ମିନି ପାର୍କ, ମିନି ପାର୍କ ଅଛି। ଏଇଟା ଛୁଆମାନେ ଖେଳିବା ପାଇଁ ବୋଧେ, ଅଲଗା କିଛି ସେମିତି ଇଏ ନାହିଁ, ଖାଲି ଦୋଳି ଗୋଟେ ଦୁଇଟା ଅଛି ଆଉ ବସିବା ପାଇଁ ଅଛି। ବାଏ ବାଏ ଅଲ୍ ଫ୍ରେଣ୍ଡସ୍, ଆପଣମାନେ ଆସିକି ଥରେ ଦେଖନ୍ତୁ। ତ ବାଏ ବାଏ।